ଶୁଭ ସନ୍ଧ୍ୟା ବନ୍ଧୁଗଣ। ଆଜି 7 ଫେବୃଆରୀ ଶନିବାର। ଆଜିର କିଛି ମୁଖ୍ୟ ମୁଖ୍ୟ ଖବର ଉପରେ ଆଲୋକପାତ କରିବା। ଅଣ୍ଡର 19 ୱାର୍ଲଡ କପ୍, ଇଂଲଣ୍ଡକୁ ହରାଇ ଷଷ୍ଠ ଥର ବିଶ୍ୱକପ୍ ଜିତିଲା ଭାରତ। ହିରୋ ସାଜିଲେ ବୈଭବ ସୂର୍ଯ୍ୟବଂଶୀ। ପରୀକ୍ଷା ପେ ଚର୍ଚ୍ଚାରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। ପାଠ ପଢ଼ିବାକୁ ଇଚ୍ଛା ଥିଲେ ସବୁ ପରିବେଶ ଆରାମଦାୟକ। ପ୍ରେସର ନୁହେଁ, ପେସେନ୍ସ ରଖି ପଢ଼ିବା ଉଚିତ। ଓଡ଼ିଶା ଏହାର ପାରମ୍ପରିକ ଶକ୍ତିକୁ ଡିଜିଟାଲ ଇଣ୍ଟେଲିଜେନ୍ସରେ କରୁଛି ପରିବର୍ତ୍ତନ, ବ୍ଲାକ୍ ସ୍ୱାନ୍ ଶିଖର ସମ୍ମିଳନୀରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏମିତି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବାଟବଣା ସ୍କୁଲ ପିଲାଙ୍କ ପୋଷାକ ବଣ୍ଟନ। ଆଜି ସୁଦ୍ଧା ପୋଷାକ ବଣ୍ଟନ ରିପୋର୍ଟ ଦେବାକୁ ଡିଇଓକୁ ଚିଠି ଲେଖିଲେ ଓସେପା। ମାର୍ଚ୍ଚ 31 ଯାଏଁ ବଢ଼ିଲା ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରସ୍ତ ପ୍ରକ୍ରିୟାର ଅବଧି। ଆବେଦନ କରିବାକୁ 15 ଦିନ ଭିତରେ ମିଳିବ ଟଙ୍କା। ରାଜଧାନୀରେ ପୋଲିସ ଏସ୍ଆଇ ଚାକିରି ଆଶାୟୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦେଲେ ଧାରଣା। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କୁ ମିଳିଲା ଆଶ୍ୱସ୍ତି। ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଘଟଣାରେ ହାଇକୋର୍ଟରୁ ଆଗୁଆ ଜାମିନ ମଞ୍ଜୁର। ଆଜିଠୁ ଟି-20 ବିଶ୍ୱକପ୍। ସନ୍ଧ୍ୟା 7ଟାରେ ମୁମ୍ବାଇରେ ଆମେରିକାକୁ ଭେଟିବ ଭାରତ।